ପିଲାମାନେ ନମସ୍କାର। ଆଜି ଆମେ ଘନବସ୍ତୁ ବିଷୟରେ ପଢିବା। ପ୍ରଥମେ ଆମେ ଜାଣିବା ଘନବସ୍ତୁ କ'ଣ। ଯେଉଁ ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଥାଏ ବା କିଛି ସ୍ଥାନ ଅଧିକାର କରିଥାଏ ତାହାକୁ ଘନବସ୍ତୁ ବା ତ୍ରିମାତ୍ରିକ ବସ୍ତୁ କୁହାଯାଏ। ତ ତ୍ରିମାତ୍ରିକ ବସ୍ତୁର କିଛି ଉଦାହରଣ ମୁଁ ଦେଲି, କୋନ୍, ଗୋଲକ, ସିଲିଣ୍ଡର, ଆୟତଘନ, ସମଘନ, ଇଏ ସବୁ ତ୍ରିମାତ୍ରିକ ବସ୍ତୁ ବା ଘନବସ୍ତୁରେ ଯିବେ। କୋନ୍ କ'ଣ ଦେଖିବା ପିଲାମାନେ, ଇଏ ଗୋଟେ କୋନ୍ର ଚିତ୍ର କରିଛି, ମୁଁ ତାର ଆକୃତି ମଧ୍ୟ ତୁମକୁ ଦେଖାଉଛି। ଏହି କୋନ୍ ଏହା ତାର ଶୀର୍ଷ ଏବା ବକ୍ରତଳ ସମତଳ ଏଇଟା ହେଉଛି ତାର ଧାର, ବକ୍ର ଧାର। ତାର ଉଦାହରଣ କ'ଣ, ନଟୁ, ବାଦାମ ପୁଡ଼ିଆ, ପାନଖିଲ, ରାଜମିସ୍ତ୍ରୀ ବ୍ୟବହାର କରୁଥିବା ଗୋଲକ। ଏବେ ଆସିବା ବଲ୍, ଗୋଲକ, ଗୋଲକର ଉଦାହରଣ ହେଉଛି ବଲ୍। କିଛି ଅନ୍ୟ ଉଦାହରଣ ବି ମୁଁ ତୁମକୁ ଦେଉଛି, କ୍ରିକେଟ ବଲ୍, କାଚ ଗୋଲି, ଫୁଟବଲ, ଭଲିବଲ୍। ଏବେ ଆସିବା ସିଲିଣ୍ଡର, ସିଲିଣ୍ଡର କୃତି ମୁଁ ତୁମକୁ ଗୋଟେ ଦେଖ ଡବାଟେ ଦେଖାଉଛି, ଏହା ବି ସିଲିଣ୍ଡର କୃତି। ସିଲିଣ୍ଡର କୃତିର ଦେଖ ବକ୍ରଧାର, ଏ ଯେଉଁ ଧାରଟା ହେଉଛି ବକ୍ରଧାର, ସମତଳ ଏହି ସମତଳ, ଏଇ ଯେଉଁ ଦେଖୁଛ ଅଂଶ ଏଟା ହେଉଛି ବକ୍ର ତଳ, ସମତଳ ଉଭୟ ପାର୍ଶ୍ୱରେ ସମତଳ ଅଛି। ତାର କିଛି ଉଦାହରଣ ଅମୁଲ ଡବା, ଫୁଲବାଡ଼ି, କାଠଗଣ୍ଡି, ଅକଟା ପେନସିଲ, ଅକଟା ପେନସିଲ ଅର୍ଥ ନୂଆ ପେନସିଲ ଯାହାକୁ ଆମେ କାଟି ନଥିବା। ବର୍ତ୍ତମାନ ଆସିବା ଆୟତଘନ, ଯେପରିକି ମୁଁ ତୁମକୁ ବର୍ତ୍ତମାନ ଏଇ ରବର ଉଦାହରଣଟା ଦେଉଛି, ଆମେ ଇଟା ବି ନେଇପାରିବା, ଡ୍ରମ୍ ବି ନେଇପାରିବା, ବାକ୍ସ ବି ନେଇପାରିବା। ତ ଆର ଉଦାହରଣ ଇଟା, କାଠବାଡ଼ି, ଜ୍ୟାମିତି ବାକ୍ସ, ବିସ୍କୁଟ, ରବର। ଏବେ ଆସିବା ସମଘନ, ସମଘନ ଲୁଡ଼ୁ ଗୋଟି ଦେଖିଥିବା ପିଲାମାନେ, ଲୁଡ଼ୁ ଗୋଟି, ଏ ଲୁଡ଼ୁ ଗୋଟିର ଚିତ୍ର ମୁଁ କରିଦେଇଛି, କାଠ ବାକ୍ସ ହେଲା ଯେଉଁକି ବର୍ଗାକୃତି ହେଉଥିବ, ଲୁଡ଼ୁ ଗୋଟି ଏମାନେ ସବୁ ସମଘନରେ ଗଲି ହେଲା। ତ ଏବେ ଆମେ ଜାଣିବା ଯେ ଗୋଲକ କ'ଣ, ଗୋଲକ ପୂର୍ବରୁ କୋନ୍ ବିଷୟରେ ଜାଣିବା। କୋନ୍ ହେଉଛି ଗୋଟିଏ ଶୀର୍ଷ, ଗୋଟିଏ ସମତଳ ଓ ଗୋଟିଏ ବକ୍ରତଳ ଥାଏ। ଏଇଠି ଦେଖ କିଛି ଜାଣିବା କଥା ମୁଁ ଲେଖିଛି, ବସ୍ତୁର ଚିତ୍ର, ବସ୍ତୁର ନାମ, ଆୟତଘନ, ଆୟତଘନର ପାର୍ଶ୍ୱ ସଂଖ୍ୟା ଛଅ, ଧାର ସଂଖ୍ୟା ବାର, ଶୀର୍ଷ ସଂଖ୍ୟା ଆଠ, ବକ୍ରତଳ ସଂଖ୍ୟା ବକ୍ରତଳ ନାହିଁ, ସମତଳ ହେଉଛି ଛଅ, ବକ୍ରଧାର ହେଉଛି ଶୂନ। ସେହିପରି ସମଘନ, ସମଘନର ପାର୍ଶ୍ୱ ସଂଖ୍ୟା ଛଅ, ଧାର ସଂଖ୍ୟା ବାର, ଶୀର୍ଷ ସଂଖ୍ୟା ଆଠ, ବକ୍ରତଳ ସଂଖ୍ୟା ଶୂନ, ସମତଳ ସଂଖ୍ୟା ଛଅ, ବକ୍ରଧାର ସଂଖ୍ୟା ଶୂନ, ଶୂନ କରିପାରୁଛୁ ତାହା ନାହିଁ। ସେହିପରି ସିଲିଣ୍ଡର, ସିଲିଣ୍ଡରର ପାର୍ଶ୍ୱ ସଂଖ୍ୟା ତିନି, ଧାର ସଂଖ୍ୟା ଦୁଇ, ଶୀର୍ଷ ସଂଖ୍ୟା ନାହିଁ, ବକ୍ରତଳ ସଂଖ୍ୟା ଏକ, ସମତଳ ସଂଖ୍ୟା ଦୁଇ, ବକ୍ରଧାର ସଂଖ୍ୟା ହେଉଛି ଦୁଇ। ଏବେ ଆସିବା କୋନ୍, କୋନ୍ର ପାର୍ଶ୍ୱ ସଂଖ୍ୟା ହେଉଛି ଦୁଇ, ତାର ଧାର ସଂଖ୍ୟା ଏକ, ଶୀର୍ଷ ସଂଖ୍ୟା ଏକ, ବକ୍ରତଳ ସଂଖ୍ୟା ଏକ, ସମତଳ ସଂଖ୍ୟା ଏକ, ବକ୍ରଧାର ଏକ। ଏବେ ଆସିବା ଗୋଲକ, ଗୋଲକର ପାର୍ଶ୍ୱ ସଂଖ୍ୟା ଏକ, ସମଗ୍ର ଏଇ ଯେଉଁ ଗୋଲକ ଦେଖୁଛ ଇଏ ସମଗ୍ର ହିଁ, ଏଇ ଟୋଟାଲଟା ହିଁ ତା ବକ୍ରତଳ, ପାର୍ଶ୍ୱ ସଂଖ୍ୟା ଏକ, ତାର ଧାର ନାହିଁ, ଶୀର୍ଷ ନାହିଁ, ତାର ବକ୍ରତଳ ଏଇ ଯେଉଁ ତଳ ହିଁ ଗୋଟିଏ, ସେ ବକ୍ରତଳ ଯେ ପାର୍ଶ୍ୱ ଯେ ସେ ବକ୍ରତଳ ଥିଲା, ଆଉ ସମତଳ ଆଉ ବକ୍ରଧାର। ତ କିଛିଟା କଥା ମୁଁ ତୁମକୁ କହିଦେଉଛି, କୋନ୍ ଯାହାର ଗୋଟିଏ ଶୀର୍ଷ, ଗୋଟିଏ ସମତଳ, ଗୋଟିଏ ବକ୍ରତଳ ଥାଏ, ଆଉ କୋନ୍ ବକ୍ରଧାର ହିଁ ଗୋଟିଏ ଥାଏ। ଗୋଲକ କ'ଣ, ବଲ୍ ପରି ଏ ଯେଉଁ ବଲ୍ ଦେଖୁଛ ଆପରି ଗୋଲକର ବସ୍ତୁମାନଙ୍କର ଗୋଟିଏ ବକ୍ରତଳ ଥାଏ, ଏହି ପ୍ରକାର ଘନ ବସ୍ତୁମାନଙ୍କର ନା ଧାର ଅଛି ନା ଶୀର୍ଷ କିଛି ନାହିଁ। ଯେଉଁ ଘନ ବସ୍ତୁର ଗୋଟିଏ ମାତ୍ର ବକ୍ରତଳ ଥାଏ ତାକୁ ଗୋଲକ କହିବା, ଆର କେବଳ ଗୋଟିଏ ମାତ୍ର ବକ୍ରତଳ, ପାର୍ଶ୍ୱ କହିଲେ ସେ ଏକ ବୁଝିବ, ଏଇ ବକ୍ରତଳ କହିଲେ ବି ଏଇ ଏକକୁ ବୁଝିବ। ସିଲିଣ୍ଡର କଥା ତ ମୁଁ ତୁମକୁ କହିସାରିଛି, ସିଲିଣ୍ଡର ବକ୍ରତଳ କେଉଁଟା, ଧାର କେଉଁଟା, ସମତଳ ଦୁଇଟା ଏହା କହିସାରିଛି। ଏବେ ବହୁଫଳକ କାହାକୁ କହନ୍ତି କହିବା, ଯେଉଁ ଘନବସ୍ତୁର ପ୍ରତ୍ୟେକ ପାର୍ଶ୍ୱ ସମତଳ ଅଟେ, ଅର୍ଥାତ୍ ପ୍ରତ୍ୟେକ ପାର୍ଶ୍ୱ ଦେଖିବା ସମତଳ ଅଛି ନା ନାହିଁ, ପ୍ରତ୍ୟେକ ପାର୍ଶ୍ୱ ଆୟତଘନ ସମଘନର ସମତଳ, ତ ଏଇ ଏହାକୁ ବହୁଫଳକ କହିବା, ଆୟତଘନ ସମଘନ ବହୁଫଳକ କହିବା। ବହୁଫଳକର ଶୀର୍ଷ ଆଉ ଧାର ମିଶିକି, ଶୀର୍ଷ ଆଉ ପାର୍ଶ୍ୱ ମିଶିକି ସେଥିରୁ ଆମେ ଯଦି ଧାରକୁ ବାଦ କରିବା ତାହେଲେ ଆମେ ପାଇବା ଦୁଇ, ମନେ ରହିଲା ପାର୍ଶ୍ୱ ଶୀର୍ଷ ମିଶିକି ଆମେ ସେଥିରୁ ଧାରକୁ ବିୟୋଗ କଲେ ଦୁଇ ପାଇବା, ପାର୍ଶ୍ୱ ଆଉ ଶୀର୍ଷ, ଶୀର୍ଷ ଶୀର୍ଷକୁ ମିଶାଇ ଦେଲା ପରେ ଧାର ଯଦି ସେଇ ସେଇ ମିଶାଣ ଫଳରେ ବିୟୋଗ କରିବା ଆମେ ଦୁଇ ପାଇବା। ଯେଉଁ ଘନବସ୍ତୁର ପ୍ରତ୍ୟେକ ପାର୍ଶ୍ୱ ସମତଳ ନୁହେଁ ତାହା ଅଣ ବହୁଫଳକ, ଅର୍ଥାତ୍ ଇଏ କୋନ୍ ହେଲା, ଗୋଲକ ହେଲା, ସିଲିଣ୍ଡର ହେଲା, ଏମାନେ ସବୁ